ହ୍ୟାଲୋ ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଜାଣିବା ପ୍ରେସରରେ କିପରି ମାଷ୍ଟର ଘୁଗୁନି ହୁଏ। ମୁଁ ପ୍ରଥମେ ତେଲଟିକୁ ଗରମ କରିନେଲି ଆଉ ସେଥିରେ କିଛି ଜିରା ପକାଇଲି। ତେଲ ଗରମ ହେଲା ପରେ ଜିରା ପକାଇଲି ଆଉ ସେ ତାପରେ କିଛି ଶୁଖିଲା ଲଙ୍କା ପକାଇଲି। ଟିକେ ତେଲରେ ଜିରା ଆଉ ଲଙ୍କାକୁ ଏପଟ ସେପଟ କରିସାରିଲା ପରେ ତାପରେ ପିଆଜକୁ ପକାଇଲି। ପିଆଜକୁ ପକାଇ ଏପଟ ସେପଟ ଖଡ଼ିକାରେ ମୁଁ ଟିକେ ଘାଣ୍ଟି ଦେଲି। ଏପଟ ସେପଟ ହୋଇଗଲା ପରେ ପିଆଜ ଯେତେବେଳେ ନାଲି ପଡ଼ିଯିବ, ତାପରେ ମୁଁ ରସୁଣ ପକାଇଲି। ରସୁଣ ଅଦାର ପେଷ୍ଟ ମୁଁ ଆଗରୁ ରେଡ଼ି କରିକି ରଖିଛି। ସେଇ ସ୍ୱାଦ ଅନୁଯାୟୀ ଲୁଣ ପକାଇଲି। ଏବେ ଆଣିଲି ଅଦା ରସୁଣ ସମସ୍ତ ମସଲା ପକାଇ ସାରି କଷିଲା ପରେ ଟିକେ ଅଳ୍ପ ଟିକେ ଗରମ ମସଲା ପକାଇ କଷିଦେଲି। କଷା ହେଇଗଲା ପରେ ତାପରେ ପ୍ରେସର ଉପରେ ଆଳୁ ମଟର କଟା ହେଇଥିବା କାଟି ପାଣି ସହିତ ରଖି ସେଥିରେ ମସଲାକୁ ଭର୍ତ୍ତି କଲି। ମସଲାକୁ ପ୍ରେସରରେ ବସାଇ ସବୁ ଘାଣ୍ଟି କରି ଆଳୁ ଏକାଥରକେ ମଟର ପାଣି ଆଉ ମସଲା ଆଗରୁ ତାକୁ ସିଟି ପ୍ରେସରରେ ମୁଁ ରେଡ଼ି ମାରିଦେଲେ କରି ରଖିଥିଲି। ସେଥିରେ ତରକାରୀ କଷା ରେଡ଼ି। ହେଇଥିବା ମସଲାକୁ ପକାଇଲି। ଏହାପରେ ପ୍ରେସରକୁ କିଛି ସମୟ ପାଇଁ ଗ୍ୟାସ୍ ବୁଝିଲି। ଚୁଲାରେ ଅଳ୍ପ ସିମ୍ କରିକି ବସାଇଦେବି। ଏବେ ହେଇଗଲା ଆମ ମାଷ୍ଟର ଘୁଗୁନି। ଏଥିରେ ଟିକେ ଆଉ ଟିକେ ଗରମ ମସଲା ପକାଇ ଘାଣ୍ଟି ଦେବି ଆଉ ଏବେ ପ୍ରସ୍ତୁତ ହେଇଗଲା। ମଟନ୍ ତରକାରୀ କଲା ନାହିଁ କରୁଛୁ। ଏଠି ସୁନ୍ଦର ଚିକେନ୍ ତରକାରୀ ପରି ଲାଗିବ। ଧର। କି ସୁନ୍ଦର ବାସ୍ନା, ଉଫ୍! ଖୋଲିଦେବା। ପାଟିରୁ ଲାଳ ଗଡ଼ିଯିବ। ଦେଖନ୍ତୁ, ଦେଖନ୍ତୁ, ସର ପଡ଼ିଯିବ। ହଁ, ମୁଁ ତୋତେ ଗଣିତ ଦେବି, ତୁ ମୋତେ କାଲି ଏବେ କରିକି ରେଡ଼ି ଦେବୁ, ହେଲା? ହେଇଗଲା ଆମ ମାଷ୍ଟର ଘୁଗୁନି। ଚାଲନ୍ତୁ ଏବେ ତାପରେ କାଢ଼ିକି ନୁହେଁ, ଦିନ ଆରାମସେ ଖାଇବା। ମିଶାଣ, ଫେଡ଼ାଣ, ହରଣ, ଗୁଣନ। କେତେ ସୁନ୍ଦର ଦେଖାଯାଉଛି ଦେଖ। ଲାଲ ଚାରିଟା ଚକ୍ ଯାକ ଚକ୍ ଦେଖାଯାଉଛି। ସେଦିନ କ'ଣ, ଏଥର ସବୁଦିନ ଦେବି। ସବୁଦିନ ଦେବି, ତୁ ମୋତେ କରିକି ଦେବୁ। କଣିକା ଦେବି।